ହ୍ୟାଲୋ, ମୁଁ ଗୋବିନ୍ଦ ପଟେଲ, ଚିଚିଆ ସିଏସି ଭ୍ୟାଲି। ମୁଁ ଆଜି ଆପଣଙ୍କୁ ଡିଜିପେରୁ କଟିଥିବା, ଆପଣଙ୍କୁ କଟିଥିବା ପଇସାକୁ କିପରି ରିଫଣ୍ଡ କରି ଆଣିବେ, ସେ ବିଷୟରେ ଆପଣଙ୍କୁ କହିବି। ପ୍ରଥମେ ଆପଣ ସିଏସସି ପୋର୍ଟାଲକୁ ଲଗ୍ଇନ୍ କରି ନିଅନ୍ତୁ। ତାପରେ ଆପଣଙ୍କ ଡିଜିପେକୁ ମଧ୍ୟ ଲଗ୍ଇନ୍ କରି ରଖିଥାନ୍ତୁ। ତାପରେ ଆପଣଙ୍କ ସିଏସସି ପୋର୍ଟାଲକୁ ଆସିବେ। ସିଏସସି ପୋର୍ଟାଲରେ ଆପଣଙ୍କ ଅଛି କ୍ରିଏଟ୍ ଟିକେଟ୍, ଏଥିରେ ଆପଣଙ୍କୁ କ୍ଲିକ୍ କରିବେ। କ୍ରିଏଟ୍ ଟିକେଟ୍ରେ ଆପଣଙ୍କ ଟିକେଟ୍ ଟାଇପ୍ରେ ଆପଣ ଲେଖିବେ ଆପଣଙ୍କ ରିଫଣ୍ଡ ସିଏସସି ଟ୍ରାଞ୍ଜାକ୍ସନ୍। ଏଠାରେ ଟ୍ରାଞ୍ଜାକ୍ସନ୍ ଆଇଡ଼ି ଆପଣଙ୍କୁ ଦେବାକୁ ପଡ଼ିବ। ଟ୍ରାଞ୍ଜାକ୍ସନ୍ ଆଇଡ଼ି ଆପଣଙ୍କୁ କେମିତି ଆଣିବେ? ଆପଣ ଡିଜିପେକୁ ଯିବେ। ଡିଜିପେରେ ଆପଣଙ୍କୁ ପାସବୁକ୍ରେ କ୍ଲିକ୍ କରିବେ, ଫୁଲ୍ ସାଇନେଜ୍ କରିବେ। ଫୁଲ୍ ସାଇନେଜ୍ ପରେ ଟ୍ରାଞ୍ଜାକ୍ସନ୍ ସମରି ଏଥିରେ କ୍ଲିକ୍ କରିବେ। ଏଥିରେ ତ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଆଇଡ଼ି ନଥିବ, ସେଥିପାଇଁ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍କୁ ଯିବାକୁ ପଡ଼ିବ। ଏଥିକୁ ଯିବେ, ପାସବୁକ୍ରେ କ୍ଲିକ୍ କରିବେ। ପାସବୁକ୍ରେ କ୍ଲିକ୍ କଲା ପରେ କିଛି ସମୟ ପରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଆଇଡ଼ି ମିଳିଯିବ। ଏଥିରେ ଆପଣ ଦେଖିବେ ଆପଣଙ୍କ କେଉଁ ଡେଟ୍ରେ ଆପଣଙ୍କର ବାଲାନ୍ସଟା କଟିଯାଇଛି ଆପଣଙ୍କ ଡିଜିପେରୁ। ଆପଣ ଦେଖିବେ, ଏଇଟା ହେଉଛି ଏ ପାଖରେ ମେସେଜ୍ ଟାଇପ୍ ଯେଉଁ ବକ୍ସରେ ଅଛି, ଏଇଟା ହେଉଛି ଆପଣଙ୍କ ସକ୍ସେସ୍ ଲେଖିଛି, ମାନେ ଏଇଟା ସକ୍ସେସ୍ ଅଛି। ଯେଉଁଠି ଫେଲ୍ ଲେଖିଛି, ସେ ଡେଟ୍ରେ ହିଁ ଆପଣଙ୍କର ବାଲାନ୍ସଟା କଟିଥିବ। ତ ମୋର ତ ବାଲାନ୍ସ କଟି ନାହିଁ, ମୋ ସାଙ୍ଗର କଟିଥିଲା, ତ ମୁଁ ସେଇଟା ରିଫଣ୍ଡ କରିଥିଲି। ତ ଆପଣଙ୍କ ସପୋଜ୍ ଧରି ନିଅନ୍ତୁ, ଆପଣଙ୍କ ଏଇ ଡେଟ୍ରେ, ଏଇ ଇଏରେ ଆପଣଙ୍କର ଏଇଟା ଫେଲ୍ ହେଇଛି। ଫେଲ୍ ହେଇଛି ହେଲେ ଏଥିରେ ଆପଣଙ୍କ ଏ ପାଖରେ ଅଛି, ଏଇ ଡେଟ୍ର ଟ୍ରାଞ୍ଜାକ୍ସନ୍ ଆଇଡ଼ି ହେଉଛି ଏଇଟା। ତ ଆପଣଙ୍କୁ ଏଇଟାକୁ ଟିକେ ବଢ଼ାଇ ଦେବେ ସ୍କ୍ରୋଲ୍କୁ, ଆଉ ତାପରେ ଏଇଟାକୁ ଆପଣଙ୍କୁ କପି କରି ନେବେ। କପି କଲା ପରେ ଆପଣଙ୍କ ସେ ଡିଜିଟାଲ୍ ପୋର୍ଟାଲକୁ ପୁଣି ଥରେ ଫେରି ଆସିବେ। ଆସିକି ଟ୍ରାଞ୍ଜାକ୍ସନ୍ ଆଇଡ଼ି ଆପଣଙ୍କୁ କପି କରି ଏଇଠି କପି କରିବାକୁ ପଡ଼ିବ। କପି କରି ପେଷ୍ଟ କରିବାକୁ ପଡ଼ିବ। ପେଷ୍ଟ କଲା ପରେ ସବଜେକ୍ଟରେ ଆପଣ ଲେଖିବେ ଡିଜିପି, ଡିଜିପି। ତାପରେ ଟିକେଟ୍ କାଟାଗୋରୀରେ ମଧ୍ୟ ଡିଜିପି ଦେବାକୁ ପଡ଼ିବ। ତାପରେ ପ୍ରଡ଼କ୍ଟର ମଧ୍ୟ ଏଥିରେ ମଧ୍ୟ ଡିଜିପି। ମେସେଜରେ ଆପଣ ଲେଖିବେ ଆପଣଙ୍କୁ କ'ଣ ହୋଇଛି, ମାନେ ଆପଣ ପଇସା ଡିପୋଜିଟ୍ କରୁଥିଲେ କିମ୍ବା ୱିଡ୍ର କରୁଥିଲେ, ସେ ସମୟରେ ଆପଣଙ୍କ ପଇସା, ମାନେ ପଇସା ଆପଣଙ୍କ ଡିଜିପେରୁ କଟିଯାଇଛି, କିନ୍ତୁ ଆପଣଙ୍କ ଆକାଉଣ୍ଟରେ ସେଇଟା ପଡ଼ିନି କିମ୍ବା କ'ଣ ଅଛି, ସେ ବିଷୟରେ ଆପଣ ଏଥିରେ ଲେଖିବେ। ଲେଖି ସାରିଲା ପରେ ଏଥିରେ ଆପଣ ସବମିଟ୍ ବୋତାମରେ କ୍ଲିକ୍ କରିବେ। ସବମିଟ୍ ବୋତାମରେ କ୍ଲିକ୍ କଲା ପରେ "Success, ticket been created successfully" ଆସିବ।